कर ଦେଇଥିଲୁ ଗୋଟେ ହଁ ଏରା ହଁ ଆସିଲା ପରେ ଦେଖେ ହଁ ଗୋଡ଼ ଗୋଡ଼ କରିଦେଲେ ଆଉ ମିଳିବ ନାହିଁ ର ଅଛି ନା ଆରେ ସେକେଣ୍ଡ ଟାଇମ୍ ସେ ହେଉଛି ପିଟା ବାଜ ଓୟା ତ ହଁ କିସରେ ତ ଆଉ ହଁ ନାଇଁ ଗୁରୁ ତୁମେ ଡାଇଲଗ ଟିକେ କହ ଗୁରୁ ଆଇ ଗେସ୍ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ ଟିକେ ପିଟା ଖାଇଲେ ଆସନ୍ତୁ ପିଠା ଖାଇଲେ ବି ଆସନ୍ତୁ କଣ୍ଟାକ୍ଟ କରନ୍ତୁ ସେଠି ନମ୍ବର ଦିଆହେବ ପିଠା କେମିତି ବନେଇବାର ପିଠା କେମିତି ବନେଇବାର ଭାଇଲା यार मिस करना वीडियो ହୋଇ ହୋ ଏବେ ବେଶୀ ନାହିଁ लाइक करंतु शेयर सब्सक्राइब एंड 3.like प्लीज ହଁ बहुत करना ठीक है ନାଇଁ ନାଇଁ ସତ ଦେଖଉଛି ଅଫ୍ କରିଦେ ଗ୍ୟାସ୍ ଗଲା ଆଉ ନେକ୍ସଟ ଦିନ ଅଫ୍ କରିଦେଲା ଆଉ ନେକ୍ସଟ ଦିନ ଏମିତି ବନେଇବୁ ଆପଣମାନଙ୍କୁ ଭଲ ଲାଗୁଥିଲା ଅଛି ନା ଲାଇକ୍ ଆମର ହୋଟେଲକୁ ଭିଜିଟ୍ କରନ୍ତୁ ଅନଲାଇନ୍ରେ ଆପଣ ଅଧିକରୁ ଅଧିକ ଭିଡ଼ିଓ ପାଇପାରିବେ ଅପେକ୍ଷା କରନ୍ତୁ ନେକ୍ସଟ ରବିବାର ଥ୍ୟାଙ୍କ ୟୁ ନେକ୍ସଟ ଭିଡ଼ିଓ ନେକ୍ସଟ ରବିବାର ଇଏ ଏକା